ବିକିଥିଲେ 2 ଟଙ୍କାରେ କିଣୁଛନ୍ତି 100 ଟଙ୍କାରେ ଏବେ ଆଜ୍ଞା ଆମେ ଦେଖିବୁ ଆମର ଯୋ ସିଜନ ରେ ବାହାରୁଛି ଟମାଟର କିଲୋ 2 ଟଙ୍କା 3 ଟଙ୍କାରେ ମିଳେ ଉତ୍ପାଦନ ବେଳେ ଚାଷୀ ଅଭାବୀ ବିକ୍ରିର ଶିକାର ଏବେ ପରିବା ଦରକୁ ନେଇ ରାଜ୍ୟ ସାରା ହାହାକାର ଶୀତଳ ଭଣ୍ଡାର ପ୍ରତିଶ୍ରୁତି ଦେଇ ଭଣ୍ଡାଇଲେ ସରକାର ମୋ ଉପକାରୀ ବଗିଚା ଯୋଜନା ହେଲା ବେକାର ନା ମିଳିଲା ପୁଷ୍ଟିକର ପରିବା ନା ମିଳିଲା ରୋଜଗାର ଫସର ଫାଟିଲା ମୋ ଉପକାରୀ ବଗିଚା ଯୋଜନା ନାଁରେ ବଡ଼ ପ୍ରଚାର ଘରେ ଘରେ ପରିବା ଚାଷକୁ ପ୍ରୋତ୍ସାହନ ଦେବା ପାଇଁ କରୋନା କାଳରେ ଏ ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ରାଜ୍ୟ ସରକାର ଲୋକେ ବାଡ଼ି ବଗିଚାରେ ଚାଷ କଲେ କିନ୍ତୁ ଉତ୍ପାଦିତ ପରିବାକୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଅଭାବରୁ ଯେଉଁ ପରିବା 2 ଟଙ୍କାରେ ବିକ୍ରି କରିଥିଲେ ଏବେ 100 ଟଙ୍କାରେ କିଣିବାକୁ ବାଧ୍ୟ ପରିବା ଚାଷୀ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ କେବଳ 2020ରେ 199ଟି ପ୍ରକଳ୍ପ ପାଇଁ 2423 ଜଣ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା ଏଥିପାଇଁ 2,69,96,367 ଟଙ୍କା ମଞ୍ଜୁର ହୋଇଥିଲା ହେଲେ ଫଳ ସୁଟ ଦରଦାମ ବଢ଼ିଯାଇଛି ଆମେ ଗରିବ ଲୋକ ହନ୍ତସନ୍ତ ହୋଇଯାଉଛୁ ଏଡ଼େ ସାର କିଲୋ ବହୁତ ରେଟ୍ ଏଡ଼େ ବି ଶୋଧନ କରିବା ନା କି ଔଷଧ ବି ବହୁତ ରେଟ୍ ଏବେ ଆଜ୍ଞା ଆମେ ଦେଖିବୁ ଆମର ଯେଉଁ ସିଜିନ୍ରେ ବାହାରୁଛି ଟମାଟର କିଲୋ 2 ଟଙ୍କା 3 ଟଙ୍କାରେ ମିଳେ କୋବି ପୋରୁ ଆଜ୍ଞା ଘଟଣା ଆମେ ଦେଖିଛୁ ବହୁତ ପୋକ କ୍ଷତି ସହିଲୁ ଏ ସରକାର ଆମର ଏତେ 25 ବର୍ଷ ରହିଲେ ଯଦି କରିନପାରିଲେ ଆଉ କେଉଁ ସରକାର ଆସିଲେ ଯେ କରିଦେବ ଆମେ ତ ଭରସା ପାଉନି ଆଉ ମୋ ଉପକାରୀ ବଗିଚା ଯୋଜନାରେ ପରିବା ଚାଷ ପାଇଁ ମନରେଗା ଯୋଜନା ଅନ୍ତର୍ଗତ ପାରିଶ୍ରମିକ ସାଙ୍ଗକୁ ବାଡ଼ ପାଣି କୁଣ୍ଡ କମ୍ପୋଷ୍ଟ ପାଇଁ 10,479 ଟଙ୍କା ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପନିପରିବା ମଞ୍ଜି ଓ ଚାରା ପାଇଁ 250 ଟଙ୍କା ଅନୁଦାନ ବ୍ୟବସ୍ଥା ରହିଛି ତେବେ ହିତାଧିକାରୀ ଚୟନରେ ବି ବ୍ୟାପକ ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି ଯିଏ ଚାଷ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ମିଳୁନି ଯୋଜନାର ଲାଭ ଆଉ ଯେଉଁମାନଙ୍କୁ ଯୋଜନାରେ ସାମିଲ କରାଯାଇଛି ଅଧିକାଂଶ ଟଙ୍କା ନେଇ ଚାଷ କରୁନାହାନ୍ତି ଆଉ ଯିଏ ଚାଷ କରିଥିଲେ କ୍ଷତି ସହିବା ପରେ ଏବେ ସେମାନଙ୍କ ବାଡ଼ି ପଡ଼ିଆ ପଡ଼ିଛି ମୋ ଉପକାରୀ ବଗିଚାରେ ଆପଣ ପାଇଛନ୍ତି ନା ପାଇନାହାନ୍ତି ନାହିଁ ଟଙ୍କା ଯାହାକୁ ଦେଉଛନ୍ତି ସିଏ ହିଁ ଏଇଟା ଆକ୍ଚୁଆଲି ୟୁଜ୍ କରିପାରୁନାହାନ୍ତି କ'ଣ ପାଇଁ କହିଲ ସିଏ ଯେହେତୁ ଯେ ଚାହୁଁଛି ତାକୁ ଦେଇପାରୁନାହାନ୍ତି ଯେ ନ ଚାହୁଁଛି ଯେ କରିପାରୁନି କିଛି ମାନେ ଜାଗା ବାଡ଼ି ଅଛି ଜଣେ କରିପାରୁନି ଜଣେ ମାନେ ଖାଲି ମଞ୍ଜି ଆଣିକି ପକାଉଛି ଲାଭ କ'ଣ ସେଥିରେ କିଛି ତ ଲାଭ ନାହିଁ ନା ହଲା ସାର ତ ଆଗ ଖଣ୍ଡେ 10 ଟଙ୍କାରେ ୟୁରିଆ ଏଇନିକା 15 ଟଙ୍କା ଯେ ଆମର ସରକାର ଏଠି ଗୋଟେ ଶୀତଳ ଭଣ୍ଡାର କଲେ ପନିପରିବା ଆମେ ରଖିକିରି ହେଲେ ତାକୁ ଫ୍ରିଜ୍ ଖାଇବୁ କିନ୍ତୁ ତ ପଚା ସଢ଼ା ଜିନିଷ ସବୁ ହେଇଯାଉଛି ଆମର ଆମ ଜିନିଷର ଜିନିଷ ବହୁତ ଚାଷୀର କ୍ଷତି ହେଉଛି ଟମାଟର 100 କୁ 100 ଲଙ୍କା କିଲୋ 150 ଏଇଭଳିଆ ହେଉଛି ଆଉ କ'ଣ ଟିକେ ନଜର ପକାନ୍ତୁ 2014 ମସିହାରେ ବିଜେଡ଼ିର ଏହି ନିର୍ବାଚନ ଇସ୍ତାହାର ଉପରେ ଲେଖାଯାଇଛି ବିଜେଡ଼ି ସରକାରକୁ ଆସିଲେ ସମସ୍ତ 314 ବ୍ଲକରେ ରିହାତି ପ୍ରଦାନ ସହ ପିପିପି ଭିତ୍ତିରେ ପରିଚାଳିତ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଉଦ୍ୟମ କରିବ 2014ରେ ବିଜେଡ଼ି କ୍ଷମତାକୁ ଆସିଲା ପୁଣି 2019 ନିର୍ବାଚନ ବି ଜିତି ସରକାର ଗଢ଼ିଲା ହେଲେ ଶୀତଳ ଭଣ୍ଡାର ସଂଖ୍ୟା ବଢ଼ିଲା ନାହିଁ କୃଷି ବିଭାଗର ତଥ୍ୟ କହୁଛି ବର୍ତ୍ତମାନ ରାଜ୍ୟରେ 2,500 ରୁ 10,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ 132 ଶୀତଳ ଭଣ୍ଡାର ଅଛି ତେବେ ସେଥିରୁ କାର୍ଯ୍ୟ କରୁଛି ମାତ୍ର 37ଟି ଅର୍ଥାତ୍ ଅଚଳ ହୋଇପଡ଼ିଛି 95ଟି ଶୀତଳ ଭଣ୍ଡାର ଯାହାର ପରିଣାମ ଚାଷୀ ଅଭାବୀ ବିକ୍ରିର ଶିକାର ଆଉ ଖାଉଟି ଚଢ଼ା ଦରରେ ପରିବା କିଣି ହତାଶ ସରକାରଙ୍କ ମୋ ଉପକାରୀ ବଗିଚାରୁ ଏବେ ଗଛ ଉଭାନ୍ ଫଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି କାହା ସ୍ୱାର୍ଥରେ ବର୍ତ୍ତମାନ ବଜାରର ପରିବା ଦର ଆକାଶ ଛୁଆଁ ଅନୁଗୁଳ ଛେଣ୍ଡିପଦାରୁ ଭାଗିର ସାଙ୍ଗ ରିପୋର୍ଟ ଅର୍ଗସ୍ ନ୍ୟୁଜ୍